ନମସ୍କାର, ମୁଁ ଆପଣଙ୍କର ପ୍ରିୟ କବି କାର୍ତ୍ତିକ welcome କରୁଛି ବା ସ୍ୱାଗତ କରୁଛି ଆମର ଏଇ ପିପି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ତ ଆଜି କିନ୍ତୁ ମୁଁ କବିତା ଲେଖି ନାହିଁ। ଆଜି କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ହିତବାଣୀ ବୋଲି ଭାବିପାରନ୍ତୁ, ହିତବାଣୀ ନେଇକି ଆସିଛି। ତ ଆମେ କ'ଣ କରିବା, ଆମ ଲାଇଫରେ କ'ଣ କରିବା ଉଚିତ, କ'ଣ କରିବା ନାହିଁ, କ'ଣ କରିବା ଆଉ କ'ଣ କରିବା ନାହିଁ, ଏମିତି କିଛି ତଥ୍ୟକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି ବା ସେଇଟା କବିତା ଆକାରରେ ଆପଣମାନଙ୍କ ପାଖରେ ପଢ଼ିବା ପାଇଁ ଚାହୁଁଛି। ତାକୁ ହିତବାଣୀ ବୋଲି ବି ଆପଣ ଭାବିପାରନ୍ତି, ହିତବାଣୀ। ତ କିଛି ଆମର ଯଦି ପୁରା ଯେଉଁ ହିତବାଣୀ ଯେତିକି ମୁଁ ଲେଖିଛି, ତାର କିଛି ଅଂଶ ମୁଁ ଆପଣମାନଙ୍କ ପାଖରେ ଏଠି ପ୍ରୟାସ କରିଛି, ଆପଣମାନଙ୍କ ପାଖରେ ଏଠି ପ୍ରୟାସ କରିଛି ଲେଖିବା ପାଇଁ ବା କହିବା ପାଇଁ। ତ ଆପଣଙ୍କୁ ଯଦି ଏଇଟା ଭଲ ଲାଗିବ, ତାହେଲେ ନିହାତି ଯଦି କମେଣ୍ଟ କରିବେ, ଯଦି ସେୟାର କରିବେ, ତାହେଲେ ମୁଁ 100% ଆଉ ବାକି ଯେତିକି ଅଛି ତାକୁ ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ଆଣିବି। ତ ଚାଲନ୍ତୁ ଆମେ ଶୁଣିବା ହିତବାଣୀ, କ'ଣ କରିବା କ'ଣ ନ କରିବା ଆମ ଡେଲି ଲାଇଫ୍ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ। ସ୍ନେହ ଓ ମମତା ଖୋଜୁଥିବା ଲୋକ ମଲା ଯାଏଁ ଦୁଃଖ ପାଇବ। ଯାହା ଭଲ ପାଇଁ ବେଶୀ ଭାବୁଥିବ, ତାହା ପାଇଁ ଦିନେ କାନ୍ଦିବ। ସବୁ ସତ କଥା କହିବନି କେବେ ଶତ୍ରୁ ଆଉ ନିଜ ପତ୍ନୀକୁ, ହେଲେ କଥା ନ ଲୁଚେଇ ସବୁ କହିଦେବ ପୁଲିସ ଆଉ ଡାକ୍ତରଙ୍କୁ। ପ୍ରତ୍ୟେକ ଭୁଲକୁ କ୍ଷମା ଦେବ ନାହିଁ, ପ୍ରତ୍ୟେକ ଭୁଲକୁ କ୍ଷମା ଦେବ ନାହିଁ, ପୁଅ ହେଉ ଅବା ଝିଅ। ଆବଶ୍ୟକ ଠାରୁ ବେଶୀ ଦେଇଦେଲେ ଦିନେ ଲୁଚାଇବ ମୁହଁ। ଏହା ହିଁ ସତ୍ୟ। ସବୁ ଅଭାବକୁ ପୂରଣ ନ କରି ସଂଗ୍ରାମ ଶିଖାଅ ପିଲାଙ୍କୁ। ଯେତେ ଅସୁବିଧା ଆସିଲେ ବି ଆସୁ, ହରାଇବା ନାହିଁ ଚରିତ୍ରକୁ। ଏହା ହିଁ ଶିଖାଯାଉ ନିଜ ପିଲାମାନଙ୍କୁ। ମଣିଷ ଗଛଟେ ଲଗାଇଲେ ବନ୍ଧୁ ପୁଣ୍ୟ ମିଳିବନି କେବେ। ଅବିଶ୍ୱାସୀଙ୍କୁ ଆତ୍ମୀୟ କରିଲେ ଜୀବନରୁ ମାରିଦେବେ। ଏହା ହିଁ ନିରାଟ ସତ କଥା। ନିଜର ପ୍ରଶଂସା କରୁଥିବା ଲୋକ ସବୁଠାରୁ ଭୟଙ୍କର। ସବୁ ଦେଇଦେବେ କହି ଲୁଟି ନେବେ ସର୍ବସ୍ୱ ଆପଣଙ୍କର। ପର ଧନ ପର ନାରୀକୁ ତେଜିବ ପୂର୍ଣ୍ଣ ବିଷକୁମ୍ଭ ପରି। ଥରେ ପଶିଗଲେ ଏ ଦୁହିଁଙ୍କ ଠାରୁ ବାହାରି ପାରିବନି ଚେଷ୍ଟା କରି। ବ୍ୟବସାୟ କେବେ କରିବନି ବନ୍ଧୁ ସାଥେ ଭାଗିଦାରୀ ହୋଇ। ନିଜ ମୂଳଧନେ ବାଣିଜ୍ୟ କରିବ, କରିବନି ଲୋନ୍ ନେଇ, ନହେଲେ ହଇରାଣ ହେବାକୁ ପଡ଼ିବ। ମଦ ନିଶା ଆଉ ଜୁଆ ନିଶା ଠାରୁ ନାରୀ ନିଶା ଭୟଙ୍କର। ମାଂସକୁ ଖାଇ କଙ୍କାଳ ରଖିବେ, ଭବିଷ୍ୟ ହେବ ଅନ୍ଧାର। ଆଙ୍ଗୁଳି ଦେଖାଇ ଗୁଡ଼କୁ ହଲାଇ ଉଚ୍ଚସ୍ୱରେ ଯିଏ କହେ, ସଭ୍ୟତା କ'ଣ ଜାଣେ ନାହିଁ ସିଏ, ପରୋକ୍ଷରେ ଦୁଃଖ ପାଏ। ଯେଉଁ ପିଲାମାନେ ବାପା ମାଆଙ୍କର ସେବାକୁ ଘୃଣା ନ କରନ୍ତି, ପୂଜା ପାଠ ଧର୍ମ କିଛି ନ କଲେ ବି ଜୀବନରେ ମୁକ୍ତି ପାଆନ୍ତି। ଏହା ହିଁ ସତ୍ୟ। ଶୟନ ପଠନ ଅବା ପୂଜନରେ ଶାନ୍ତି ବଜାଇ ରଖିବ। ଖାଇବା ସମୟ ଦୂରଦର୍ଶନରୁ ନିଜକୁ ଦୂରେଇ ରଖିବ। ବାପା ମାଆଙ୍କର ଦୁର୍ବଳତା ଯେବେ ପିଲାଙ୍କ କାନରେ ପଡ଼ିବ, ଗୁରୁଜନ ଲଘୁ ଜନଙ୍କ ପ୍ରଭେଦ ସେ ଘରେ କେବେ ନ ରହିବ। ଶିକ୍ଷକ ଯଦି ପିଲାଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତି, ସବୁଦିନ ପାଇଁ ନିଜର ସମ୍ମାନ ସେମାନେ ହରାଇ ବସନ୍ତି। ନିରାଟ ସତ କଥା। ଗର ଗର ହୋଇ ଯେଉଁ ଘରେ ନାରୀ କଥାରେ କଥାରେ ରାଗଇ, ସଂସ୍କାର କେବେ ଶିଖିବେନି ପିଲା, ଭବିଷ୍ୟତେ ହେବେ ପସ୍ତେଇ। ସିଓର।